ଗ୍ରାମବାସୀ ଖପା, ପଞ୍ଚାୟତବାସୀ ବି ଖପା, ଆଉ ସମସ୍ତ ୱାର୍ଡ ମେମ୍ବରଙ୍କ ସହ ନାଏବ ସରପଞ୍ଚ ମଧ୍ୟ ଖପା। ଆପଣ ପୁରାପୁରି ଠିକ୍ ଶୁଣିଲେ। ଏ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତରେ, ଯେଉଁଠି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହ ସବୁ ୱାର୍ଡ ମେମ୍ବର ସରପଞ୍ଚଙ୍କ କାର୍ଯ୍ୟକଳାପରେ ଖପା ହୋଇସାରିଲେଣି। ମନମୁଖୀ କାର୍ଯ୍ୟକଳାପ ସହ ଅଶାଳୀନ ବ୍ୟବହାର ହରିପୁର ପଞ୍ଚାୟତବାସୀଙ୍କୁ ଖପା କରିସାରିଲାଣି ଏବଂ ମୁଣ୍ଡ ଟିଣ ମଧ୍ୟ ହୋଇଗଲାଣି। ସମସ୍ତ ଜନକଲ୍ୟାଣ କାର୍ଯ୍ୟ ମନମୁଖୀ ଭାବେ କରୁଛନ୍ତି ସରପଞ୍ଚ ମହୋଦୟା। ଚିଲଡ୍ରେନ୍ସ ପାର୍କ ହେଉ ଅଥବା ପୋଖରୀ ନିଲାମ ହେଉ, ସବୁଥିରେ ମନମୁଖୀ ଭାବେ କରୁଥିବା ହେଉଛି ସାଂଘାତିକ ଅଭିଯୋଗ। ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର 3 ଆଉ ଚିଲିକା ବ୍ଲକ, ନାଁ ମୃତ୍ୟୁଞ୍ଜୟ ରଥ। ଆଜି ଆମ ପଞ୍ଚାୟତରେ ମାସିକିଆ ବୈଠକ ହୋଇଥିଲା, ଯେଉଁଥିରେ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କୁ ଆସିବା ପାଇଁ କୁହାଯାଇଥିଲା। ଆମେ ଯାଇଥିଲୁ। ସେଠାରେ ସରପଞ୍ଚଙ୍କର ଏବଂ ପିଓଙ୍କର ଉପସ୍ଥିତିରେ ବିଭିନ୍ନ ବିଷୟରେ କାର୍ଯ୍ୟ ଉପରେ ପଚରା ଯାଇଥିଲା, ଯାହାର ପ୍ରତିବାଦ କରିବାରୁ, ଆମେ ପଚାରିବାରୁ ସେମାନେ ପ୍ରତିବାଦ କରିଥିଲେ, ଆମେ କହିବୁନି ବୋଲି। ତେଣୁ ଆମେ ସରକାରଙ୍କ ପାଖରେ ପଚାରୁଛୁ ଯେ ପ୍ରକୃତରେ ୱାର୍ଡ଼ ମେମ୍ବରଙ୍କର ଯେଉଁ ଅଧିକାର, ତାହା ପ୍ରକୃତରେ ଦିଆଯାଉଛି ନା ନାହିଁ? ଏବଂ ଦୁଇରେ ସରପଞ୍ଚ ଉତ୍ତ୍ୟକ୍ତ ହୋଇ ଆପଣମାନଙ୍କ କାନରେ କ'ଣ ବିନ୍ଧ ନାହିଁ ଏବଂ ଆପଣଙ୍କୁ ଦେଖିନେବୁ ଯଦି ଆପଣମାନେ କିଛି ପଦକ୍ଷେପ ନିଅନ୍ତି ବୋଲି କହିଛନ୍ତି। ତେଣୁ ଆମେ ସମସ୍ତେ ଆଜି ୱାର୍ଡ଼ ମେମ୍ବର ଏବଂ ସଭ୍ୟା ସଭ୍ୟ ସମସ୍ତେ ଆମେ ଆଜି ଏକାଠି ହୋଇ ଚିଲିକା ବ୍ଲକକୁ ଆସିଛୁ ଏବଂ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ତାର ଅବଗୋଚର ନିମନ୍ତେ ଜଣାଇବୁ ଏବଂ ଆଗକୁ କିଛି କାର୍ଯ୍ୟପନ୍ଥା ନେବୁ ବୋଲି କହିବୁ। ମୁଁ ହେଉଛି ହରିପୁର ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ର ସଭ୍ୟ। ଘଟଣା, ଆଜି ମାସିକିଆ ମିଟିଂ ଡକାଯାଇଥିଲା ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କୁ। ସଭ୍ୟ ସଭ୍ୟ ଡକାଇଲା ପରେ ଯେତେବେଳେ ଆରମ୍ଭ ହେଲା କାର୍ଯ୍ୟକ୍ରମ, ସଭାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ସେହି ସମୟରେ ଆମେ ପଚାରିଲୁ, ଏ 3 ମାସରେ ଥରେ ମିଟିଂ କାହିଁ କରାଯାଉଛି? ଆଜି କାହିଁ ବୈଠକ କରାଗଲା? 3 ମାସରେ, 4 ମାସରେ ଥରେ ବୈଠକ କରାଯାଉଛି। ତେଣୁ ସେ କହିଲେ, ଆମେ ମନ ଇଚ୍ଛା କରିବୁ, ଯାହା କହିବା କଥା କରିବୁ, ତୁମର କିଛି ଏଠି ଆବଶ୍ୟକତା ନାହିଁ। ମୁଁ ନାଇଁ, କୌଣସି କଥାରେ ସେ ଆମ ପାଇଁ ପଦକ୍ଷେପ ନେଉନି। ତାପରେ ମିସ୍ ଅଶ୍ଳେଷ ଭାଷାରେ ଗାଳି ଗୁଲଜ କରୁଛି ସଭାରେ। ଆଉ ମନମୁଖୀ ଶାସନ ଚାଲିଛି ପିଓର ଆଉ ସରପଞ୍ଚଙ୍କର। ଆଉ ଯୋଜନା କେଉଁଠି କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ଆମେ ଅବଗତ ନୁହଁ। ଆଉ ସେ କ'ଣ ଏବେ ଗତ ଦିନେ ଗୋଟେ ପୋଖରୀ ନିଲାମ ହେଇଥିଲା, ପଞ୍ଚାୟତରେ ପୋଖରୀ ନିଲାମ କରାଯାଇଥିଲା, ସେ ବିଷୟରେ ବି ଆମେ କିଛି ଜାଣିନୁ। ଆଜି ପଚାରିଲୁ, ପୁଷ୍କରିଣୀ ତ ନିଲାମ କରାଗଲା, ୱାର୍ଡ଼ ସଭ୍ୟ ନିହାତି ଜାଣିବା ଦରକାର ନା ନାହିଁ? କହିଲା, ୱାର୍ଡ଼ ସଭ୍ୟର ଏଠି ଜରୁରତରେ କିଛି ନାହିଁ। ଆଉ ଏଇ ଆମେ ପଚାରିଲୁ କାଇଁ ତାପରେ କହିଲା, ତମ କାନରେ କ'ଣ ବିନ୍ଧ ମରା ହେଇଛି? ଏଇଭଳିଆ ଡେଙ୍ଗୁରା ଦିଆଯାଇଥିଲା, ତମେ କାହିଁ ସେ ତମେ ଜାଣିନାହାନ୍ତି, ତମକୁ ଆମେ ଜଣାଇବାର ଆବଶ୍ୟକତା କିଛି ନାହିଁ। ଏଇଭଳିଆ ମିସ୍ ବ୍ୟବହାର ଦେଖାଉଛନ୍ତି ଆଉ ପଞ୍ଚାୟତରେ। ଆଉ କାହାକୁ ଅସଭ୍ୟ ଭାଷାରେ କହୁଛନ୍ତି, ମଦ ଦେଇଥିଲି ଆଉ ମଦ ଦେଇଥିବାରୁ ମଦ ନିଶା କମିଯିବାରୁ ସେଇଥିପାଇଁ ମୋ ବିରୁଦ୍ଧରେ ଆକ୍ସନ୍ ନେଉଛ। ଆସିଛୁ ବିଡ଼ିଓଙ୍କୁ ଏଇ ଯେଉଁ ହରିପୁର ଗ୍ରାମ ପଞ୍ଚାୟତରେ ମନମୁଖୀ ଶାସନ ସରପଞ୍ଚ ଆଉ ପିଓଙ୍କର ଯେଉଁ ସମୟ ସମେତ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ତାଙ୍କୁ କେମିତି ଦମନ କରାଯିବ, ସେଥିପାଇଁ ଆମେ ବିଡ଼ିଓଙ୍କର ପଦକ୍ଷେପ ନିଆଯାଇଛି। ଆଜ୍ଞା, ଆମେ 8 ଜଣ 9 ଜଣ ୱାର୍ଡ଼ ସଭ୍ୟ ଏଠି ଉପସ୍ଥିତ ଅଛୁ। ନାୟବ ସରପଞ୍ଚ। ଆଜି ଆମେ ପଞ୍ଚାୟତକୁ ଯାଇଥିଲି। ମାସିକିଆ ମିଟିଂ ହେବା ବୈଠକରେ ସରପଞ୍ଚ ଜିଆର୍ସି ଆମକୁ ଡକାଇଥିଲେ। ଗତ ଜିଆର୍ସି ଡକାଇବା ପୂର୍ବରୁ ମୁଁ ପଚାରିଥିଲି, କେତେଟାରେ ମିଟିଂ, ଭଲ ମନ୍ଦ? କହିଲେ, 11ଟାରେ ହେବ। ଆମେ 11ଟାରେ ପହଞ୍ଚିଲୁ। ଯାଇ କିଛି ସମୟ ବସି ବୈଠକ ସମ୍ମିଳନରେ ବସିବା ପୂର୍ବରୁ ଆମେ ମୁଁ ପିଓଙ୍କୁ ପଚାରିଲି, ପ୍ରକାଶ ବାବୁ, ଆମର ଚତୁର୍ଦ୍ଦଶ ଆଉ ପଞ୍ଚଦଶ ଅର୍ଥ କମିଶନ ଯୋଜନାଟା ମୋତେ 22 ଆଉ 23, 23 24 ମୋତେ ଦିଅନ୍ତୁ। ଏତିକି ମୁଁ ଗଲା 15 ତାରିଖରେ ମାଗିଥିଲି। ସେ କହିଲେ, ମୋତେ 15 ଦିନ କି 10 ଦିନ ସମୟ ଦିଅ। ନେକ୍ସଟ ମିଟିଂରେ ମୁଁ ମାଗିଲାଠୁ ମୋତେ କହୁଛନ୍ତି, ଆସନ୍ତା ବୈଠକରେ ଆପଣଙ୍କୁ ଉପସ୍ଥାପନା ହେବ। ଅଶ୍ଳୀଳ ଭାଷାରେ ସରପଞ୍ଚ ମ୍ୟାଡ଼ାମ୍ କାନରେ ବିନ୍ଧ ନାହିଁ, ଏଇଭଳିଆ ଅଶ୍ଳୀଳ ଭାଷା କହୁଛନ୍ତି। ଆଉ ତୁମର କଣା ନାହିଁ, ତୁମର ବି ଯୋଗ୍ୟତା ନାହିଁ, ତୁମେ ଟଙ୍କା 500 ଦେଲେ ମୁହଁ ମାଡ଼ିକି ପଡ଼ୁଛ, ତୁମକୁ ଟଙ୍କା 500 ଦେଲେ ତୁମେ ମଦ ମଦ ଟଙ୍କା 500 ଦେଲେ ମଦ ପିଇବାକୁ ଦେଇ ଦେଉଥିଲେ, ଟଙ୍କା 500 ତ ପଛରେ ଗୋଡ଼ଉଥିଲ, ଟଙ୍କା 500 ଦେଲିନି ବୋଲି ଆଜି ଏଇଭଳିଆ ଆନ୍ଦୋଳନ କରୁଛ। ଏମିତିକି ପଞ୍ଚାୟତ ସଭାରେ ସରପଞ୍ଚ ମହୋଦୟା ୱାର୍ଡ ମେମ୍ବର ମାନଙ୍କୁ ତମ କାନରେ ବିନ୍ଧ ମଡ଼ା ହୋଇଛି ବୋଲି ପ୍ରଶ୍ନ କରିଥିଲେ, ଆଉ ଯାହାର ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଛୁ। କାନରେ ବିନ୍ଧ ୱାର୍ଡ ମେମ୍ବର ମାନଙ୍କର ନାହିଁ। କ'ଣ ପାଇଁ ଡେଙ୍ଗୁରା କ'ଣ ପାଇଁ ଦିଆଥିଲା ନିଲମ୍ବ ଦିନ ହବ? ଚାଲ, ଠିକ୍ ଅଛି, ଚାଲ ବିଡିଓ ପାଖକୁ ଚାଲ, ବିଡିଓ ସାଙ୍ଗରେ କଥା ହେଇକି। ତେବେ ସରପଞ୍ଚଙ୍କ ଏହିସବୁ କାର୍ଯ୍ୟକଳାପ ଉପରେ ଅତିଷ୍ଠ ହୋଇ ଗ୍ରାମବାସୀଙ୍କ ବିରୋଧକୁ ଆଖିରେ ରଖି ହରିପୁର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଚିଲିକା ବିଡିଓଙ୍କ ନିକଟରେ ଫେରାଦ ହୋଇ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ଚେତାବନୀ ବି ଦେଇଛନ୍ତି। କାମ ହେଉଛି ହରିପୁର ପାର୍କ ବାବଦରେ। ପାର୍କ କରିବା ପାଇଁ ସରପଞ୍ଚ କେଉଁଠୁ ସରକାରୀ ଲେବୁଲରୁ ସେ ପାର୍କ ପାଇଁ ଅର୍ଡ଼ର ଆଣି ସେ ପାର୍କ କରିବା ସମୟରେ, ଯେତେବେଳେ ପାର୍କ ଆରମ୍ଭ କରାଗଲା, ସେ ତା ପୂର୍ବରୁ ଆମେ ସୋସାଇଟି ପାଇଁ ସେ ଜାଗା ସଂରକ୍ଷିତ ରଖିବା ରଖିଥିଲୁ। ଆମେ ଯେହେତୁ ତାଙ୍କୁ ବିରୋଧ, କ'ଣ ଏଇଠି ଜାଗାରେ ହେଉଛି ନା, ଏଇଠି ଚିଲଡ୍ରେନ୍ ପାର୍କ ହେବ ପିଲାମାନଙ୍କ ପାଇଁ। ଆଉ ଚିଲଡ୍ରେନ୍ ପାର୍କ ହେବ ବୋଲି ଯେତେବେଳେ କହିଲେ, ଆମେ ତାଙ୍କୁ ବିରୋଧ କଲୁ। ଆମେ କହିଲୁ, ଯେହେତୁ ଇଏ ହେଉଛି ବିପଦ ସଂକୁଳ ଜାଗା ଆଉ ଏଠି ଇଏ 11 କେଭି ଯାଇଛି, ଏଇଠି sub station, electric sub station ଅଛି, ଏ ଜାଗା ପାର୍କ ପାଇଁ ଉପଯୁକ୍ତ ନୁହଁ। ଏ ସୋସାଇଟି ପାଇଁ ଏ ଜାଗା ଆମେ ସଂରକ୍ଷିତ ରଖା ହେଇଛି। ପାର୍କ ଅନ୍ୟ ଜାଗାରେ କରାଯାଉ, ଏ ଜାଗାରେ କରା ନଯାଉ। ସେ ଆମ କଥା ନ ଶୁଣି ଜବରଦସ୍ତ କରିବା ପାଇଁ ଯେତେବେଳେ ପ୍ରସ୍ତୁତି ହେଲେ, ଆମେ ଏ ବାବଦରେ ବିଡ଼ିଓଙ୍କୁ ଜଣେଇଲୁ, ତାପରେ ତହସିଲଦାରଙ୍କୁ ଜଣେଇଲୁ। ଆଉ ଏ ବାବଦରେ ଜଣେଇବା ପରେ ମଧ୍ୟ ମିଡ଼ିଆଙ୍କୁ ଡାକିକି ମଧ୍ୟ ତା ବାବଦରେ ସେମାନଙ୍କ ଆଗରେ ଏ କଥା ସବୁ କହିଲୁ। କହିବା ପରେ ମଧ୍ୟ ସେ କାର୍ଯ୍ୟକାରୀ କିଛି ହେଲା ନାହିଁ। ସେ ଜୋର ଜବରଦସ୍ତି ପାର୍କ କରିବାରେ ଲାଗିଛନ୍ତି। ଆଉ ସେ ଜାଗାରେ ଜନସାଧାରଣ, ହରିପୁର ଗ୍ରାମବାସୀ ମଧ୍ୟ ଇଚ୍ଛା କରୁନାହାନ୍ତି ସେ ଜାଗାରେ ପାର୍କ କରିବା ପାଇଁ। କିନ୍ତୁ ସେ ପାୱାରଫୁଲ୍, ପାୱାର ଅଛି ବୋଲି ତାଙ୍କ ହାତରେ ସେ ଜୋର ଜବରଦସ୍ତି ସେଠି କରିଚାଲିଛନ୍ତି। ବିଡ଼ିଓଙ୍କ କଥା ମଧ୍ୟ, ବିଡ଼ିଓ ମନା କରିଛନ୍ତି। ଇଏ ତହସିଲଦାର ମଧ୍ୟ କହିଛନ୍ତି, ନାହିଁ, ସେ ଜାଗା ତ ବିପଦ ସଂକୁଳ ଜାଗା, ସେ ଜାଗାରେ ହେବ ନାହିଁ। କିନ୍ତୁ ସିଏ କାହା କଥା ନ ଶୁଣି ସେ ଜାଗାରେ କରି ଚାଲିଛନ୍ତି। ଆଉ ଜନସାଧାରଣଙ୍କର କ'ଣ ବା ଶକ୍ତି ଅଛି? ଆମେ ସିନା ପାଟିରେ ଯାହା କହିବୁ, ଆମ ପାଖରେ ତ କୌଣସି ପାୱାର ନାହିଁ ବନ୍ଦ କଲା ଭଳି। ଆମେ କହିଲୁ, ଆମ କଥା ଯେତେବେଳେ ନ ଶୁଣୁଛନ୍ତି, ଆମେ ଆଉ କ'ଣ କରିପାରିବୁ? ହଁ, ଆମ ନାଁରେ, ଆମେ ମଧ୍ୟ ସେ ଜାଗା ଯେତେବେଳେ ବିରୋଧ କଲୁ, ସେ ଆମ ନାଁରେ ଏଫଆଇଆର କରିଛନ୍ତି। ଆମେ ମଧ୍ୟ ଥାନାରେ ଯାଇକି ଏ ବିଷୟରେ କହିଥିଲୁ। ଆଉ ଥାନା ବାଲା ଆମ ନାଁରେ 107 କେସ୍, ତିନି ଜଣଙ୍କ ନାଁରେ ମଧ୍ୟ 107 କେସ୍ ବୁକ୍ କରିଛନ୍ତି। ସେ ଜାଗାକୁ ଆମେ ଯିବୁ ନାହିଁ, ତାଙ୍କୁ ମଧ୍ୟ ମନା କରିଥିଲେ, ତେମେ ଯିବ ନାହିଁ। ତାପରେ ବି ସେମାନେ କରି ଚାଲିଛନ୍ତି। ବିଷୟରେ ସେ ଜାଗା ତ ସମ୍ପୂର୍ଣ୍ଣ ଜାଗା ଭଲ ଜାଗା ନୁହଁ। ରେଲ ଲାଇନ୍ ଅଛି, ବାକି ଇଏ ଅଛି, 11 କେଭିକି ଅଛି। ଆମେ ଯେତେ ମନା କଲୁ, ସେ ମାନିଲେନି। ତାପରେ ସରପଞ୍ଚଙ୍କର ପାୱାର ଅଛି ବୋଲି ତାଙ୍କର ସେ ଜୋର ଜଲମ ଚଲେଇଛନ୍ତି। ଆଉ କ'ଣ ନାହିଁ କି କାହା କଥା କାନିବାର ନାହିଁ, ଆଉ ଜୋର ଜବରଦସ୍ତ ଚଲେଇଛନ୍ତି। ଆଉ ହଁ, ଉପର ଅଫିସରକୁ ଯାଇକି ସମସ୍ତଙ୍କୁ ଜଣେଇକି ସବୁ କାମ ହେଇଥିଲା, କିନ୍ତୁ କାହା କଥା ସେ କାନିବାର ନାହିଁ। ତାଙ୍କର ସେ ଜୋର ଜଲମ ଚଲେଇଛନ୍ତି। ଆଉ ସରକାରଙ୍କୁ ଆମେ ଆଉ କ'ଣ କହିପାରିବୁ? ସରକାର ତ ଆମ କଥା କିଛି ବୁଝିପାରିଲେନି, ଆଉ ଆମେ ଆଉ ସରକାରଙ୍କୁ କ'ଣ କହିବୁ? ତାଙ୍କର ସହିତ ଜୋର ଜଲମ ଚଲେଇଛନ୍ତି। ତାଙ୍କର ସରକାର ଆସିଲା ବୋଲି ତାଙ୍କର ସେ ଜୋର ଜଲମ ଚଲେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।